ନମସ୍କାର। କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନୟାଗଡ଼ ଲାଇଭ୍ର ଆଜିର ଖବରକୁ ସ୍ୱାଗତ କରୁଛି ମୁଁ କମଲ। ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ଦିନର ମୁଖ୍ୟ ଖବର ଗୁଡ଼ିକ। ଖୋଲିଲା ଶ୍ରୀମନ୍ଦିର ଦ୍ୱାର। ଆଜିଠୁ 4 ଦିନ ଧରି ଜଗା ଦର୍ଶନ କରିବେ ଶ୍ରୀକ୍ଷେତ୍ରବାସୀ। ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ତିନୋଟି ପର୍ଯ୍ୟାୟରେ ପୁରୀବାସୀଙ୍କୁ ଦର୍ଶନ ସୁବିଧା ମିଳିବ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଆଜି ପୁଣ୍ୟତିଥି। 16 ଅଗଷ୍ଟ 2018 ମସିହାରେ ଏହି ମହାନ ବରପୁତ୍ରଙ୍କର ଦେହାନ୍ତ ହୋଇଥିଲା। ରାଜ୍ୟରେ ଗତ 24 ଘଣ୍ଟାରେ 868 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 104 ଜଣ ରହିଛନ୍ତି। ଆଫଗାନିସ୍ତାନର ନୂଆ ରାଷ୍ଟ୍ରପତି ହୋଇପାରନ୍ତି ମୌଲାନା ଅବଦୁଲ ଘନି। ପାକିସ୍ତାନର ଏକ ୱେବସାଇଟ୍ ଦ ନେସନରେ ଏହି ଖବର ପ୍ରକାଶ ପାଇଛି। କିନ୍ତୁ ଏ ନେଇ ତାଲିବାନ କୌଣସି ବିବୃତ୍ତି ରଖିନାହିଁ। ଆଫଗାନିସ୍ତାନର ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇଛନ୍ତି। ଆଫଗାନିସ୍ତାନର ପ୍ରମୁଖ ନ୍ୟୁଜ୍ ଟୋଲୋ ନ୍ୟୁଜ୍ ଟ୍ୱିଟ୍ କରି ଏହି ସୂଚନା ଦେଇଛି। କୋଟିଆ ପାଇଁ ଏକ ଶାସକ ଓ ବିରୋଧୀ। ଆଜି କୋଟିଆ ଗସ୍ତ କରିବେ ବିଜେଡି, ବିଜେପି ଓ କଂଗ୍ରେସ ଦଳର ବିଧାୟକ। ଏନେଇ ସବୁ ଦଳର ନେତାଙ୍କ ସହ ଆଲୋଚନା କରାଯାଇଛି। ସମସ୍ତ ଦଳର ବିଧାୟକ କୋଟିଆ ଯିବେ ବୋଲି ସହମତି ପ୍ରକାଶ କରିଛନ୍ତି। ଆସୁଛି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ବର୍ତ୍ତମାନ ଉତ୍ତର ଆନ୍ଧ୍ରପ୍ରଦେଶ ଓ ଦକ୍ଷିଣ ଓଡ଼ିଶାର ଉପକୂଳ ଅଞ୍ଚଳରେ ସକ୍ରିୟ ଥିବା କହିଛି ପାଣିପାଗ ବିଭାଗ। ପ୍ରାୟ 4 ମାସ ପରେ ଆଜିଠୁ ସ୍ୱର୍ଗଦ୍ୱାରରେ ପୁରୀ ଜିଲ୍ଲା ବାହାରର ଲୋକ ବି ନିଜ ଆତ୍ମୀୟଙ୍କ ଶବ ସତ୍କାର କରିପାରିବେ। ସରକାରଙ୍କ ନିୟମ ଅନୁଯାୟୀ କେବଳ କୋଭିଡ ନେଗେଟିଭ ବ୍ୟକ୍ତିଙ୍କର ଶବ ସତ୍କାର କରାଯାଇପାରିବ। ଆଜି ପାଇଁ ଆଜିର ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହିତ। ସେତେବେଳେ ପର୍ଯ୍ୟନ୍ତ ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଦେଖୁଥାନ୍ତୁ ନୟାଗଡ଼ ଲାଇଭ୍, କାରଣ ସବୁ ଖବର ଉପରେ ରହିଛି ଆମ ନଜର।